ନାଇଁ ମାଗିବାକୁ ଯାଇକି ତ ଏଇ ଦଣ୍ଡ ଭୋଗୁଛୁ ଆମେ ଆମେ ବି କ'ଣ କହିବୁ ବା କ'ଣ କରିବୁ ଆମ ପାଖରେ କିଛି ଭାଷା ହିଁ ନାହିଁ ଆମେ ହିଁ କିଛି କହିବି ପାରୁନୁ ଆପଣଙ୍କ ସାମ୍ନାରେ ଏ ଦୁଃଖର କଥା ମୋ ଦେଢ଼ଶୁରକୁ ମାରି ଦିଆଗଲା ମୋ ସ୍ୱାମୀ ଶାଶୁ ନ୍ୟାୟ ମାଗିବାକୁ ଗଲେ ନ୍ୟାୟ ମିଳିଲାନି ଦୁଇରେ ମୋ ଛୁଆ ଛୋଟ ଛୁଆ ମେଡ଼ିକାଲକୁ ବି ଯିବ ପଇସା ବି ଟଙ୍କାଟେ ନାହିଁ ତେଣୁକରି ଆମେ କ'ଣ କରିବୁ ଆମେ ନିଜେ ବି ଭାବିପାରୁନୁ କେବଳ ଆମେ ଚାହୁଁଛୁ ଆମ ଘର ଲୋକ ଘରକୁ ଆସନ୍ତୁ ତାପରେ ଆମର ସାହସ ଟିକେ ପାଇବୁ ଆମର ଟିକେ ବି ସାହସ ନାହିଁ ଇଏ ଯେଉଁଭଳି ଶତ୍ରୁ ଗାଁରେ ବୁଲୁଛନ୍ତି ତାଙ୍କୁ ଇଏ ଭରସା ନାହିଁ ସେ କେତେବେଳେ ବି ଆମ ଛୁଆମାନଙ୍କୁ ଆମକୁ ମାରିଦେଇ ପାରନ୍ତି ପୋଲିସବାଲାକୁ କାହାରିକୁ ବି ଭରସା ନାହିଁ ଆମର ଆମେ ବି କ'ଣ କରିବୁ ଆମେ ଖାଲି ଭାବୁଛୁ ସେଇ କଥା ଆଜ୍ଞା ଆପଣମାନଙ୍କ ମାଧ୍ୟମରେ ମୁଁ ଏ ଦୁଃଖ କଥା କହିବା ପାଇଁ ଚାହୁଁଛି ଆପଣ କିଛି ସାହାଯ୍ୟ କରନ୍ତୁ ନ୍ୟାୟ ଦିଅନ୍ତୁ ମୋ ଦେଢ଼ଶୁରକୁ ଯେଉଁମାନେ ମାରିଛନ୍ତି ସେମାନଙ୍କୁ ଶାସ୍ତି ଦିଅନ୍ତୁ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ ମୁଁ ଏଇଆ ହିଁ ଚାହୁଁଛି।